Hi friends, welcome to my YouTube channel. ଡାକ ନାମ ପୁଅ ପିଲାଙ୍କ ପାଇଁ ଓଡ଼ିଆ ମିନିଂ ସହିତ ଡାକ ନାମ। ପ୍ରଥମ ନାଁ ହେଉଛି ଓମ୍, ଅର୍ଥ ହେଉଛି ୱାଲ୍ ଅଫ୍ ଗଡ୍। ସେକେଣ୍ଡ ନାଁ ହେଉଛି ସାଇ, ଅର୍ଥ ହେଉଛି ଭଗବାନ। ତାପର ନାଁ ହେଉଛି ହରିଶ, ଅର୍ଥ ହେଉଛି ଶିବ। ତାପର ନାଁ ହେଉଛି ଜୟ, ଅର୍ଥ ହେଉଛି ବିଜୟ। ତାପର ନାଁ ହେଉଛି ରବି, ଅର୍ଥ ହେଉଛି ସୂର୍ଯ୍ୟ। ତାପର ନାଁ ହେଉଛି କାର୍ତ୍ତିକ, ଅର୍ଥ ହେଉଛି ସାହସୀ। ତାପର ନାଁ ହେଉଛି ଶ୍ୟାମ, ଅର୍ଥ ହେଉଛି କୃଷ୍ଣ। ତାପର ନାଁ ହେଉଛି ବଦ୍ରୀ, ଅର୍ଥ ହେଉଛି ଶିବ। ତାପର ନାଁ ହେଉଛି ଈଶାନ, ଅର୍ଥ ହେଉଛି ସୂର୍ଯ୍ୟ। ତାପର ନାଁ ହେଉଛି କୁନାଲ, ଅର୍ଥ ହେଉଛି କୃଷ୍ଣ। ତାପର ନାଁ ହେଉଛି ମାରୁତି, ଅର୍ଥ ହେଉଛି ଭଗବାନ। ତାପର ନାଁ ହେଉଛି ନିତିନ, ଅର୍ଥ ହେଉଛି ବୁଦ୍ଧିଆ। ତାପର ନାଁ ହେଉଛି ରାହୁଲ, ଅର୍ଥ ହେଉଛି ସମର୍ଥ। ତାପର ନାଁ ହେଉଛି ଦିନେଶ, ଅର୍ଥ ହେଉଛି ସୂର୍ଯ୍ୟ। ତାପର ନାଁ ହେଉଛି ଗୌତମ, ଅର୍ଥ ହେଉଛି ବୁଧ। ତାପର ନାଁ ହେଉଛି ଶଙ୍କର, ଅର୍ଥ ହେଉଛି ଶିବ। ତାପର ନାଁ ହେଉଛି ନିତେଶ, ଅର୍ଥ ହେଉଛି ନ୍ୟାୟର ସ୍ୱାମୀ। ତାପର ନାଁ ହେଉଛି ରିତେଶ, ଅର୍ଥ ହେଉଛି ଆକର୍ଷଣର ସ୍ୱାମୀ। ତାପର ନାଁ ହେଉଛି ପ୍ରୀତମ, ଅର୍ଥ ହେଉଛି ପ୍ରେମିକ। ତାପର ନାଁ ହେଉଛି ପ୍ରଣବ, ଅର୍ଥ ହେଉଛି ରାଜା। ତାପର ନାଁ ହେଉଛି ବୀର, ଅର୍ଥ ହେଉଛି ସାହସୀ। ତାପର ନାଁ ହେଉଛି ଅରୁଣ, ଅର୍ଥ ହେଉଛି ସୂର୍ଯ୍ୟ। ତାପର ନାଁ ହେଉଛି ରକି, ଅର୍ଥ ହେଉଛି ବଳ। ତାପର ନାଁ ହେଉଛି ବରୁଣ, ଅର୍ଥ ହେଉଛି ଜଳ। ତାପର ନାଁ ହେଉଛି ଧରଣୀ, ଅର୍ଥ ହେଉଛି ପୃଥିବୀ। ତାପର ନାଁ ହେଉଛି ରାମ, ଅର୍ଥ ହେଉଛି ଭଗବାନ। Thank you for watching my video.